वेलकम यू ऑल डियर स्टूडेंट्स, समस्त को स्वागत। आज पिले आम अम्ल क्षारक लवण चैप्टरटी को स्टार्ट करिबा। पिले चैप्टरटी लेंदी होइतिबारु मु तुमको भाग भाग करी पढ़ाइबी, ठीक अछि? चलो पिले भिडियोटी को आम स्टार्ट करिबा। पिले एही चैप्टर रो आरंभरु प्रथमे मो मन रे गोटे प्रश्न आसे जे अम्ल कोन, ह्वाट इज एन एसिड। तुम्हें पिले क्लास सेवेन्थ पढ़ी कौन पढ़ी पिले ना अम्ल पार्टी को खटा लगे ये सब आम जाने, ठीक अच्छे। अम्ल पार्टी को खटा लगे यह नील लिटमस को पिले लाल कर दिए आम जाने, किंतु आम क्लास टेन्थ हिसाब से पढ़ा पे प्रथम अम्ल हूँ गोटे जौगिक अर्थात कंपाउंड। तेल जौगिकर संज्ञा पे मन पकाओ, कौन पढ़ी क्लास सेवेन्थ पढ़ी पिले जे दुई बा तत्वधिक मौलिक पदार्थ एक निर्दिष्ट अनुपात रे रासायनिक प्रतिक्रिया रे परस्पर सह मिसि जौगिक गठन करती। ए जौगिकर धर्म ता मध्य मौलिकर धर्म ठार संपूर्ण अलग होता है। से हीपरी पिले अम्ल क्षारक ये सब पिले हूँ गोटे लेखा कंपाउंड जौगिक, ठीक अच्छे। ताहले पिले कौन ना अम्ल पार्टी को खटा लगे, आम अम्लर संस्पर्श से आसुचे, आम बहुत खटा जिनस खाऊे, तेज आम भावि ना से अम्ल ही रही, ठीक अच्छे। आउ पिले कौन अम्ल धर्म अच्छी ना अम्ल नील लिटमस को पिले लाल कर दिए। तुम मनरे प्रश्न आसी लिटमस कौन, पिले मन रख लिटमस हूँ गोटे थालोफाइटा, यही श्रेणीर से गोटे शैवाड़िका शैवाड़ आम कहीपर यह पिले समुद्र गर्भर कलेक्ट कराई था। यह गोटे पिले आम कहीपर प्राकृतिक सूचक, यहाद्वारा अम्ल क्षारक आदि जना पड़ी था। आम पढ़ा पिले नेक्स्ट टॉपिक रे मुझ सूचक इंडिकेटर तुमको पढ़ेबी। एतिक पिले मन रख लिटमस हूँ गोटे इंडिकेटर सूचक, यह अम्ल क्षारक सूचित करें। यह दुईट कलर पिले आवेलेबल हुए, गोटे हूँ तुम नील आ गोटे लाल, ठीक अच्छे। अम्ल पिले कौन करे जिते बड़े नील लिटमस टच संस्पर्श से आसी थाए पिले कौन होता है लाल होता है, ठीक अच्छे। आउ गोटे पॉइंट पिले कौन लिखी बोले मुख्य पॉइंटा को मुझे हाइलाइट करी पिले जे अम्ल जलीय द्रवण में एच प्लस आयन दिए, जल में अम्ल को धीरे धीरे मिशा जाए ताकू लघुकरण करा जाए। ताले पिले मन रख मु तुमको प्रथम गाढ़ अम्ल लघु अम्ल बुझुची, तापर आम ये पॉइंट को भलरे जानिबा। पिले गाढ़ अम्ल को आम इंग्राजी कहू कंसनट्रेटेड एसिड, ता माने पिले कौन ना एथिरे पिले अम्लर भाग बेसी थिबो मात्र जलर भाग बहुत कम थिबो, ठीक अच्छे। ताले गाढ़ अम्ल कौन पिले ना एठी पिले एसिडटा पिले अधिक थिबो चिन्ह दिले पिले मात्र एटि पिले जल कम रही, किंतु आम जब लघु अम्ल कथा विचार करवा जहाँ को आम डाइल्यूट एसिड कहूचे ठीक विपरीत कौन पिले हो ना पिले एटि एसिडटा कम थी तार विपरीत पिले ना वाटरटा अधिक थी। तुम्हें हायर क्लास पढ़ले यही सब अम्ल संस्पर्श से आसब, ठीक अच्छे। एक्सपेरिमेंट कर लैबोरेटरी, ठीक अच्छे। तेल आम जाणीगले गार्ड अम्ल कौन पिले लघु अम्ल कौन जानले, ठीक अच्छे। आउ तापर जानले अम्लर केतोटे बेसिक प्रॉपर्टी जानले, यह पार्टी को खटा लगे, ठीक अच्छे। एवं यह गोटे कंपाउंड एवं यह नील लिटमस को पिले लाल कर दिए। जोटा मेन पॉइंट पिले रोज आम संज्ञा यू आगे लिखा यह जलीय द्रवण में एच प्लस आयन, ठीक अच्छे। सब अम्ल गोटे बेसिक नेचर पिले से एच प्लस आयन दे था। आम केतोटे अम्ल लिखा एवं इक्वेशन माध्यम से बुझा, ठीक अच्छे। पिले गोटे अम्ल आमर बेसी परिचित अम्ल आम जाने को पिले एच सी एल, ताको हाइड्रोक्लोरिक एसिड कहते ओडिया कहते पिले कौन लवणाम्ल, ठीक अच्छे। जल में जितेबाला अम्ल को आम धीरे धीरे मिसेबा कौ अम्ल को ना एच सी एल हाइड्रोक्लोरिक एसिड को मिसेबा कौन मिले पिले आम पाइबा एच प्लस प्लस सी एल माइनस हाइड्रोजन पॉजिटिव आयन बा एच प्लस आयन मिलता है। आउ गोटे अम्ल पिले नवा यहाँ पिले एच टू एसओ फोर आपको कहते पिले सल्फ्यूरिक एसिड बा गंधक अम्ल कहते बहुत डेंजर पिले एसिडा, ठीक अच्छे। पिले यही पिले जो जल में आम सल्फ्यूरिक एसिड को धीरे धीरे मिसेबा तेल कौन मिले से पिले एच प्लस एटी हम एसओ फोर माइनस यही सी सब अम्ल गुड़िक पिले एच प्लस आयन दे था। आउ गोटे नवा पिले कौन पिले एच एन ओ थ्री, ठीक अच्छे। आपको जल में मिसेबा तेल मिसेल पिले कौन हम एटी सेमती एच प्लस एवं एन ओ थ्री माइनस। तुम्हें लक्ष्य कर पिले सबु अम्ल को जदि आम जल में मिसोचे से निश्चय पिले एच प्लस आयन देटा अम्लर गोटे साधारण धर्म हाइड्रोजन पॉजिटिव आयन पिले दे थाए, ठीक अच्छे। तुम ये मुख्य मुख्य अम्ल आम बोले बुक्रे अच्छे से लिखिली अन्य अम्ल से बिहेव करेंगे
ତାହେଲେ ପିଲେ ଏଇ ଏଚ୍ ପ୍ଲସ୍ ଆୟନ ବିଷୟରେ ଆମେ ଜାଣିବା। ଜାଣିଗଲେ ପିଲେ ଏଚ୍ ପ୍ଲସ୍ ଆୟନ ମାନେ ବୁଝିପାରୁଛ, ଏଚ୍ ପ୍ଲସ୍ ମାନେ ଗୋଟେ ଇଲେକ୍ଟ୍ରୋନ୍ ପଳେଇଛି। ପିଲେ ମନେ ରଖ, ଯେତେବେଳେ ଅମ୍ଳର ଲଘୁକରଣ କରାଯାଏ ଏଚ୍ ପ୍ଲସ୍ ଆୟନ ବାହାରିଥାଏ, କିନ୍ତୁ ପିଲେ ଏଇ ଏଚ୍ ପ୍ଲସ୍ ଆୟନ ପିଲେ ଇଏ ଷ୍ଟେବୁଲ୍ ଅବସ୍ଥାରେ ଏକାକୀ ରହିପାରେ ନାହିଁ। ସିଏ ପିଲେ କ'ଣ ପ୍ରୋବ୍ଲେମ୍ ହୁଏ, ସିଏ ପୁନର୍ବାର ପିଲେ ଏଇ ଯେଉଁ ଏଚ୍ ପ୍ଲସ୍ ଆୟନଟା ପିଲେ କ'ଣ ହୁଏ, ପୁନର୍ବାର ଜଳ ସହିତ ରିଆକ୍ଟ କରିଦିଏ। ରିଆକ୍ଟ କରିପିଲେ ଆଉ ଗୋଟେ ଆୟନ ଫର୍ମ କରେ, ଏଚ୍ ଥ୍ରୀ ଓ ପ୍ଲସ୍। ପିଲେ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆୟନ ପିଲେ ଫର୍ମେସନ୍ କରେ, ଯାହାର ନାଁ ହେଉଛି ପିଲେ ଏଚ୍ ଥ୍ରୀ ଓ ପ୍ଲସ୍, ତାକୁ ହାଇଡ୍ରୋନିୟମ୍ ଆୟନ କୁହନ୍ତି। ମନେ ରଖ, ତାହେଲେ ଆମେ କହିପାରିବା, ଏପରି କହିପାରିବା ଯେ ଅମ୍ଳ ଜଳ ସହିତ ମିଶି ବା ଜଳୀୟ ଦ୍ରବଣରେ ବା ଆକ୍ୱେସ୍ ସଲ୍ୟୁସନ୍ରେ ହାଇଡ୍ରୋନିୟମ୍ ଆୟନ ଦେଇଥାଏ। ଏଚ୍ ପ୍ଲସ୍ ଆୟନ ଲେଖିଲେ ଚଳିବ, ଏଇଟା ଲେଖିଲେ ବି ଆହୁରି ଭଲ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ପିଲେ ଆମେ ଜାଣିଗଲେ ଯେ ଅମ୍ଳର ବେସିକ୍ ନେଚର। ଏବେ ଗୋଟେ ୱାର୍ଡ ପିଲେ ଆସୁଛି, ସବଳ ଅମ୍ଳ ଏବଂ ଦୁର୍ବଳ ଅମ୍ଳ, ତାକୁ ମୁଁ ଜାଣିବା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି। ତା ପୂର୍ବରୁ ମୁଁ ତୁମକୁ ଆଉ କେତେ ଗୁଡ଼ିଏ ଏସିଡ଼ ତୁମକୁ ପିଲେ ଅମ୍ଳ ଜଣାଇ ଦେଉଛି। ଗୋଟେ ପିଲେ ହେଉଛି ପିଲେ ଖଣିଜ ଅମ୍ଳ, ଯାହାକୁ ଆମେ ମିନେରାଲ ଏସିଡ଼ କହୁଛେ, ତାକୁ ପିଲେ ଅଜୈବ ଅମ୍ଳ ମଧ୍ୟ କୁହନ୍ତି। କେତେ ଗୁଡ଼ିଏ ମିନେରାଲ ଏସିଡ଼ ନାଁ ମୁଁ ଲେଖିଛି ଦେଖ ପିଲେ, ଏଇଟା ତୁମର ସଲଫ୍ୟୁରିକ୍ ଏସିଡ଼, H2SO4, HCl ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ଼, HNO3 ତୁମର ନାଇଟ୍ରିକ୍ ଏସିଡ଼, ଏଇଟା ପିଲେ HBr ତୁମର ହାଇଡ୍ରୋବ୍ରୋମିକ୍ ଏସିଡ଼ କହନ୍ତି ଆକୁ। ତାପରେ H3PO4 କ'ଣ ତାକୁ କହନ୍ତି ପିଲେ, ଫସ୍ଫୋରିକ୍ ଏସିଡ଼, ଏଇଟା ତୁମର ପିଲେ ସଲଫ୍ୟୁରସ୍ ଏସିଡ଼, H2SO3 ଏବଂ H2CO3 ତୁମର ହେଉଛି କାର୍ବୋନିକ୍ ଏସିଡ଼। ଠିକ୍ ଅଛି, ଆମେ ଜାଣିବା ଏଇ ଏସିଡ଼ ବିଷୟରେ। ତାପରେ ପିଲେ ତୁମର ହେଉଛି ଜୈବ ଅମ୍ଳ, ଯେଉଁଟା କୁହନ୍ତି ଅର୍ଗାନିକ୍ ଏସିଡ଼। ପ୍ରାୟତଃ ଏଗୁଡ଼ିକ ପ୍ରକୃତିରୁ ମିଳିଥାଏ। ତୁମର ସାଇଟ୍ରିକ୍ ଏସିଡ଼, ସାଇଟ୍ରିକ୍ ଏସିଡ଼ ବିଷୟରେ ତୁମେ ମଧ୍ୟ କ୍ଲାସ୍ 7ରେ ପଢ଼ିଥିଲ, କାଗଜି ଲେମ୍ବୁ, ଲେମ୍ବୁରୁ ପିଲେ ସାଇଟ୍ରିକ୍ ଏସିଡ଼ ମିଳିଥାଏ, ତୁମେ ଓଡ଼ିଆରେ ପିଲେ ଲେଖିଦେବ। ତାପରେ ପିଲେ ଆସିଟିକ୍ ଏସିଡ଼, ଆସିଟିକ୍ ଏସିଡ଼ ପିଲେ କେଉଁଥିରୁ ମିଳିଥାଏ, ତୁମର ଭିନେଗାର୍ରୁ ମିଳିଥାଏ। ଭିନେଗାର୍ ତୁମ ଚାଉମିନ୍ରେ ପିଲେ ତା ଫ୍ଲେଭର୍ ଦେବା ପାଇଁ ୟୁଜ୍ ହୋଇଥାଏ। ଠିକ୍ ଅଛି, ତାପରେ ମୁଁ ଲେଖି ରଖିଛି ଲ୍ୟାକ୍ଟିକ୍ ଏସିଡ଼। ପିଲେ ଲ୍ୟାକ୍ଟିକ୍ ଏସିଡ଼ କେଉଁଠୁ ମିଳିଥାଏ, ଦହିରୁ, ଦହିରୁ ପିଲେ ଲ୍ୟାକ୍ଟିକ୍ ଏସିଡ଼ ମିଳିଥାଏ। ତାପରେ ତୁମର ଟାର୍ଟାରିକ୍ ଏସିଡ଼, ପିଲେ ମନେ ରଖ ଏ ଟାର୍ଟାରିକ୍ ଏସିଡ଼ କେଉଁଥିରୁ ମିଳିଥାଏ, ତେନ୍ତୁଳି। ହଁ ପିଲେ, ତେନ୍ତୁଳି କଥା କହିଲାଠୁ ତୁମ ପାଟିରୁ ଲାଳ ନିଶ୍ଚୟ ବାହାରୁଥିବ, ବହୁତ ମଜା ଲାଗେ ପିଲେ ଛୋଟବେଳେ ତେନ୍ତୁଳି ଖାଇବାକୁ, ତୁମେ ମଧ୍ୟ ଖାଇବାକୁ ଭଲ ପାଉଥିବ। ଠିକ୍ ଅଛି, ଏଇ ତେନ୍ତୁଳି ଯାହାକୁ ଟାମାରିନ୍ କହନ୍ତି, ତେନ୍ତୁଳିରୁ ପିଲେ ବାହାରିଥାଏ ଟାର୍ଟାରିକ୍ ଏସିଡ଼। ଆଉ ଗୋଟେ ପିଲେ ଅଛି ଫର୍ମିକ୍ ଏସିଡ଼, ଫର୍ମିକ୍ ଏସିଡ଼ ତା'ର ଅନ୍ୟ ନାମ ପିଲେ ରହୁଛି ମିଥାନୋଇକ୍ ଏସିଡ଼। ପିଲେ ତୁମକୁ ମୁଁ ଏସିଡ଼ର ନେମିଂ ପିଲେ ଶିଖେଇଦେବି, ଆମେ ଯେତେବେଳେ କାର୍ବନ ହାଇଡ୍ରୋକାର୍ବନ ପଢ଼ିବା, ଖୁବ୍ ଶୀଘ୍ର ପଢ଼ିବା, ମୁଁ ତୁମକୁ ନେମିଂ ଶିଖେଇଦେବି। ଠିକ୍ ଅଛି, ଏଇଟା ପିଲେ ଫର୍ମିକ୍ ଏସିଡ଼, ତାକୁ ମିଥାନୋଇକ୍ ଏସିଡ଼ କହନ୍ତି। ଏଇଟା ପିଲେ କେଉଁଠି ଆମେ ପାଇଥାଉ ବା କେଉଁଠି ମିଳେ, ଯେତେବେଳେ ପିଲେ ମହୁମାଛି ପିଲେ ଦଂଶି ଦିଏ କାହାକୁ, ସେଇ ମହୁମାଛିର ଦଂଶନରେ ସିଏ ପିଲେ ତା'ର ପ୍ରାଣ ରଖିବା ପାଇଁ, ଆତ୍ମରକ୍ଷା ପାଇଁ ସେ ଏଇ ଏସିଡ଼କୁ ପିଲେ ୟୁଜ୍ କରେ। ପ୍ରବଳ ପିଲେ କଷ୍ଟ ପୋଡ଼ା ଜଳ ହୋଇଥାଏ, ସେଇଟା ପିଲେ ଫର୍ମିକ୍ ଏସିଡ଼। ତାହେଲେ ମହୁମାଛିର ଦଂଶନରୁ ଏଇ ଫର୍ମିକ୍ ଏସିଡ଼ ବା ମିଥାନୋଇକ୍ ଏସିଡ଼ ପିଲେ ସୃଷ୍ଟି ହୋଇଥାଏ। ଆଉ ଗୋଟେ ପିଲେ ଅକ୍ଜାଲିକ୍ ଏସିଡ଼, ପିଲେ ମନେ ରଖ ଏଇ ଯେଉଁ ଅକ୍ଜାଲିକ୍ ଏସିଡ଼ ଆମର ଫଳ ଓ ପନିପରିବାରୁ ବାହାରିଥାଏ। ତାହେଲେ ଆମେ କେତେ ଗୁଡ଼ିଏ ଜୈବ ଅମ୍ଳ ଜାଣିଲେ, ଅର୍ଗାନିକ୍ ଏସିଡ଼, ଆଉ କେତେ ଗୁଡ଼ିଏ ମିନେରାଲ ଏସିଡ଼ ବା ଅଜୈବ ଅମ୍ଳ ବା ତାକୁ ଆମେ ଖଣିଜ ଅମ୍ଳ କହିଲେ ଜାଣିଗଲେ। ପିଲେ ଏଇ ତିନିଟା ଯାକ ତୁମର ମେନ୍ ବୁକ୍ରେ ଆ ବିଷୟରେ ବେଶୀ ପଡ଼ିବ, ଏଇଟା ପିଲେ ମନେ ରଖ। ଏଗୁଡ଼ା ମନେ ରଖିଲେ ଆମେ ଏକ୍ସଟ୍ରା ନଲେଜ୍ ପାଇଁ ଆକୁ ମନେ ରଖିପାରିବା। ଠିକ୍ ଅଛି, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଆଲୋଚନା କରିବା, ଯେଉଁଟା ହେଉଛି ଷ୍ଟ୍ରଙ୍ଗ୍ ଏସିଡ଼ ଆଣ୍ଡ କ'ଣ ପିଲେ ୱିକ୍ ଏସିଡ଼, ସବଳ ଅମ୍ଳ ଏବଂ ଦୁର୍ବଳ ଅମ୍ଳ। ପିଲେ ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ପିଲେ ଆମେ ତ ଜାଣିଲେ ଯେ ଅମ୍ଳ ଜଳ ସହିତ ମିଶି ଏଚ୍ ପ୍ଲସ୍ ଆୟନ ଦେଇଥାଏ, ତାହେଲେ ସବଳ ଅମ୍ଳ ପିଲେ କ'ଣ ହେବ। ପିଲେ ମନେ ରଖ, ଯେତେବେଳେ ଅମ୍ଳ ଜଳ ସହିତ ମିଶିବ ନା, କେତେକ ଅମ୍ଳ ପିଲେ ଅଛନ୍ତି ସେ କମ୍ପ୍ଲିଟଲି ପିଲେ ଆୟୋନାଇଜ୍ ହୋଇଯିବେ, ତା ମାନେ ଜଳ ସହିତ ମିଶି ସମ୍ପୂର୍ଣ୍ଣ ଆୟନରେ ପିଲେ କନ୍ଭର୍ଟ ହୋଇଯିବେ। ଠିକ୍ ଅଛି, ଲକ୍ଷ୍ୟ କର ପିଲେ ଦେଖ, ଏଠି ଯେଉଁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ନେଇ ସେ ପିଲେ ସେ କ'ଣ କରୁଛି, ଜଳ ସହିତ ମିଶିଛି, ମିଶିଲେ ପିଲେ କ'ଣ ହେଇଛି ନା, ଏଚ୍ ପ୍ଲସ୍ ଏବଂ Cl- ଆୟନ ସୃଷ୍ଟି ହେଉଛି। ତା ମାନେ କେତେ ଗୁଡ଼ିଏ ଅମ୍ଳ ଅଛି ଯିଏକି ଜଳ ସହିତ ମିଶିଲେ ତା'ର ସେ ଅମ୍ଳରେ ପିଲେ କ'ଣ ଥାଏ, ଅଣୁଗୁଡ଼ିକ ଥାଏ, ସେ ଅଣୁଗୁଡ଼ିକ ପିଲେ କନ୍ଭର୍ଟ ହୋଇଯିବେ, ଚେଞ୍ଜ ହୋଇଯିବେ, ସବୁ ଆୟନକୁ ସମସ୍ତେ ଆୟନକୁ ପିଲେ ଚେଞ୍ଜ ହୋଇଯିବେ, ପଜିଟିଭ୍ ଆୟନ ଏବଂ ନେଗେଟିଭ୍ ଆୟନ ସୃଷ୍ଟି ହେବ, ଆଉ କିଛି ସୃଷ୍ଟି ହେବନି। ତା'ମାନେ ଯେଉଁଗୁଡ଼ିକ ପିଲେ ସବଳ ଅମ୍ଳ ହୋଇଥିବେ ସେ ସମ୍ପୂର୍ଣ୍ଣ ରୂପରେ ପିଲେ କ'ଣ କରିବେ, ଜଳରେ ମିଶିକରି ସେ ଆୟନାଇଜ୍ ହୋଇଯିବେ, ତାହେଲେ ସେଇ କଣିକାଗୁଡ଼ିକ କେବଳ ଆମେ ଆୟନ ହିଁ ପାଇବା। ତା'ମାନେ ସବଳ ଅମ୍ଳ ଗୁଡ଼ିକ ଜଳରେ ଯେତେବେଳେ ମିଶିବେ କେବଳ ଆୟନରେ ପିଲେ ପରିଣତ ହୋଇଯିବେ, ତା'ପରେ ସେହି ଦ୍ରବଣରୁ କେବଳ ଆମେ ଆୟନ ହିଁ ପାଇବା। ତାହେଲେ ମନେ ରହିଲା, କିନ୍ତୁ ଦୁର୍ବଳ ଅମ୍ଳ ପିଲେ କ'ଣ ନା, ଦୁର୍ବଳ ଅମ୍ଳ ଯେତେବେଳେ ପିଲେ ଜଳରେ ମିଶିବ
ସିଏ କ'ଣ ଆୟୋନାଇଜ୍ ତ ନିଶ୍ଚୟ ହେବ, ଆୟନ ତ ବାହାରିବ, କିନ୍ତୁ ସିଏ ପାର୍ସିଆଲି ପିଲେ ଆୟୋନାଇଜ୍ ହେବ, ତା ମାନେ ସେଥିରୁ ଆମେ ଆୟନ ପାଇବା କିନ୍ତୁ କିଛି ଅଣୁ ବଳି ପଡ଼ିବେ ଯିଏକି ଆୟୋନାଇଜ୍ ହୋଇପାରିବେ ନାହିଁ। ତାହେଲେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ, ଧର ମୁଁ ପିଲେ ମନେକର ଗୋଟେ ଦୁର୍ବଳ ଅମ୍ଳ ମୁଁ ନେଲି, ତାକୁ ଜଳରେ ମିଶାଇଲି, ତାହେଲେ କ'ଣ ପାଇବି? ନା ମୁଁ ଆୟନ ପାଇବି ନିଶ୍ଚୟ। ତୁମେ ଲେଖିବ ଆୟନ ମିଳିବ ପ୍ଲସ୍ କିଛି ଅଣୁ ମଧ୍ୟ ରହିଯିବେ, କିଛି ପାର୍ଟିକିଲ୍, କିଛି ମଲିକ୍ୟୁଲ୍ ମଧ୍ୟ ରହିଯିବେ, ସେହି ଅମ୍ଳର ପିଲେ ଅଣୁଗୁଡ଼ିକ ରହିଯିବେ ବା ଅମ୍ଳ ଅଣୁଗୁଡ଼ିକ ସମ୍ପୂର୍ଣ୍ଣ ବ୍ରେକ୍ ନ ହୋଇ ନ ଭାଙ୍ଗିକି କିଛି ଅଂଶ ରହିଯିବ ତା'ର। କିନ୍ତୁ ଯଦି ଗୋଟେ ଷ୍ଟ୍ରଙ୍ଗ୍ ଏସିଡ୍ ଆମେ ନେବା, ସେ କମ୍ପ୍ଲିଟଲି ଆୟୋନାଇଜ୍ ହୋଇଯିବ, ତା'ର ସବୁ ଅଣୁଗୁଡ଼ିକ, ସବୁ ପାର୍ଟିକୁଲ୍ ଗୁଡ଼ିକ, ସବୁ କଣିକା ଗୁଡ଼ିକ ବା ସବୁ ମଲିକ୍ୟୁଲ୍ ଗୁଡ଼ିକ ଆୟୋନାଇଜ୍ ହୋଇକି ପଜିଟିଭ୍ ଏବଂ ଆୟୋନ ନେଗେଟିଭ୍ ଆୟୋନରେ କନ୍ଭର୍ଟ ହୋଇଯିବ। ତାହେଲେ ପିଲେ ମନେ ରଖ, ପ୍ରାୟତଃ ସବୁ ମିନେରାଲ୍ ଏସିଡ୍ ବା ଖଣିଜ ଅମ୍ଳ ଯାହାକୁ ଅଜୈବ ଅମ୍ଳ କହୁଛେ, ପ୍ରାୟତଃ ସବୁଗୁଡ଼ିକ ପିଲେ ଆମର ସବଳ ଅମ୍ଳ ହୋଇଥାନ୍ତି, ସବୁ ଷ୍ଟ୍ରଙ୍ଗ୍ ଏସିଡ୍ ହୋଇଥାନ୍ତି। ତାହେଲେ ପିଲେ ଆମର ଏଇ H2SO4 ଇଏ ଗୋଟେ ଆମର ସଲଫ୍ୟୁରିକ୍ ଏସିଡ୍ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ଷ୍ଟ୍ରଙ୍ଗ୍ ଏସିଡ୍, ତୁମର କ'ଣ ନାଇଟ୍ରିକ୍ ଏସିଡ୍ ମଧ୍ୟ ଷ୍ଟ୍ରଙ୍ଗ୍ ଏସିଡ୍, ତୁମର ଫସ୍ଫୋରିକ୍ ଏସିଡ୍ ମଧ୍ୟ ଷ୍ଟ୍ରଙ୍ଗ୍ ଏସିଡ୍, ଠିକ୍ ଅଛି। ଏଇଟା ହାଇଡ୍ରୋଜେନ୍ ବ୍ରୋମାଇଡ୍ ବା ହାଇଡ୍ରୋବ୍ରୋମିକ୍ ଏସିଡ୍ ମଧ୍ୟ ଗୋଟେ ତୁମର ଷ୍ଟ୍ରଙ୍ଗ୍ ଏସିଡ୍। ପିଲେ ମନେ ରଖ, ଗୋଟେ ଏକ୍ସେପ୍ସନ୍ ବା ବ୍ୟତିକ୍ରମ ପିଲେ ରହିଥାଏ, ଏଇଟା ମନେ ରଖ। ଏଇ ଯେଉଁ ଦୁଇଟା ଅମ୍ଳକୁ ପିଲେ ମନେ ରଖ, କ'ଣ ପିଲେ? ଏଇଟା ସଲଫ୍ୟୁରସ୍ ଏସିଡ୍, ଆଉ ଗୋଟେ ହେଉଛି ପିଲେ କ'ଣ କାର୍ବୋନିକ୍ ଏସିଡ୍। ଏମାନେ ପିଲେ ୱିକ୍, ଏମାନେ ଦୁର୍ବଳ ଅମ୍ଳ। ଆଉ ପିଲେ ମନେ ରଖ, ସମସ୍ତ ଜୈବ ଅମ୍ଳ ଅର୍ଗାନିକ୍ ଏସିଡ୍, ସବୁ ଜୈବ ଅମ୍ଳ ଗୁଡ଼ିକ ପିଲେ ୱିକ୍ ଏସିଡ୍, ଅଲ୍ ଅର୍ଗାନିକ୍ ଏସିଡ୍ସ ଆର୍ ୱିକ୍ ଏସିଡ୍, ସବୁ ଜୈବ ଅମ୍ଳ ପିଲେ ଦୁର୍ବଳ ଅମ୍ଳ ହୋଇଥାନ୍ତି। ଦୁର୍ବଳ ଅମ୍ଳ ବିଷୟରେ ଜାଣିଲ, ସିଏ ପିଲେ ଜଳରେ ମିଶିଲେ ସମ୍ପୂର୍ଣ୍ଣ ପିଲେ ଆୟୋନାଇଜ୍ ହେବନି, ଆୟନୀକରଣ ହେବ ନାହିଁ, ଠିକ୍ ଅଛି। ତା ଦେହରେ ଆମେ ଆୟନ ପାଇବା କିନ୍ତୁ ଅମ୍ଳର କିଛି ଅଂଶ ରହିଯିବ, ମାନେ ଅମ୍ଳର ଅଣୁ ରହିଯିବ। କିନ୍ତୁ ଗୋଟେ ଷ୍ଟ୍ରଙ୍ଗ୍ ଏସିଡ୍କୁ ଯଦି ଆମେ ଜଳରେ ପିଲେ ମିଶାଇବା, ତାହେଲେ କେବଳ ଆୟନ ହିଁ ପାଇବା। ସର୍ଟ କ୍ୱେଶ୍ଚିନ୍ରେ ଆସିବ ପିଲେ। ଆଉ ଗୋଟେ ପଏଣ୍ଟ ରହିଗଲା, କ'ଣ ସେଇଟା ପିଲେ? ଅମ୍ଳ ଧାତୁଗୁଡ଼ିକର ପିଲେ କ୍ଷୟ କରାଏ, କ୍ଷୟ ମାନେ ସେଇଟା ହେଉଛି ପିଲେ ସଂଖ୍ୟାରଣ। ତୁମେ ପ୍ରଥମ ଚାପ୍ଟର୍ରେ ପିଲେ ପଢ଼ିଛ ସଂଖ୍ୟାରଣ ପିଲେ କ'ଣ, ମୁଁ ଆଉଥରେ ମନେ ପକାଇ ଦେଉଛି ପିଲେ। ମେଟାଲିକ୍ ସର୍ଫେସ୍ ବା ମେଟାଲ ଧାତୁଗୁଡ଼ିକର ପୃଷ୍ଠଭାଗ ପିଲେ କ୍ଷୟ ହୋଇଥାଏ, ଏବଂ ଏହି କ୍ଷୟ ପାଇଁ ଦାୟୀ କିଏ, କାରକ କିଏ? କାରକ ପିଲେ ହେଉଛି ତୁମର ଜଳ, ଅମ୍ଳଜାନ, ଏବଂ ଏ ଅମ୍ଳ ମଧ୍ୟ ପିଲେ ରହିଥାଏ, ଏସିଡ୍ ରହିଥାଏ। ଜଳ କହିପାରିବା ବା ଜଳୀୟ ବାଷ୍ପ ମଧ୍ୟ କହିପାରିବା, ଅକ୍ସିଜେନ୍ କହିପାରିବା, ଏବଂ ଅମ୍ଳ ମଧ୍ୟ ତା'ର ଗୋଟିଏ କାରକ। ଏହିସବୁ କାରକ ପ୍ରଭାବରେ ବା ଏହି କାରକଗୁଡ଼ିକ ଯେତେବେଳେ ମେଟାଲର ପୃଷ୍ଠଭାଗ ସଂସ୍ପର୍ଶରେ ଆସନ୍ତି, ତାହେଲେ ସେହି ମେଟାଲ ବା ଧାତୁର କ୍ଷୟ ଘଟିଥାଏ। ଅମ୍ଳ ମଧ୍ୟ ଠିକ୍ ସେହିପରି, ଧାତୁର ସଂଖ୍ୟାରଣ ପାଇଁ ଅମ୍ଳ ମଧ୍ୟ ହେଉଛି ଗୋଟିଏ କାରକ, ଧାତୁର ଉପରିଭାଗର କ୍ଷୟ ପାଇଁ ଅମ୍ଳ ମଧ୍ୟ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଏଇଟା ପିଲେ ମନେ ରଖିବ। ଆମେ ଇଂରାଜୀରେ କହୁଛେ କୋରୋସନ୍, ଠିକ୍ ଅଛି। ତାହେଲେ ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ପିଲେ ମୋର ପ୍ରେଜେଣ୍ଟେସନ୍ ଯଦି ତୁମକୁ ଭଲ ଲାଗିଛି, ତାହେଲେ ତୁମେ ନିଶ୍ଚୟ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ, ଏବଂ ନୂଆ କରି ଭିଜିଟ୍ କରୁଥିବା ଷ୍ଟୁଡ଼େଣ୍ଟସ୍ମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ପିଲେ ଏହିଭଳି ଭିଡ଼ିଓ ମୁଁ ତୁମ ପାଇଁ ନେଇ ଆସିବି, ଠିକ୍ ଅଛି। କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାଇବ, ଓକେ। ତାହେଲେ ପିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ।